ଧରମଗଡ଼ ଉପଖଣ୍ଡସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ। ଧରମଗଡ଼ ଉପଖଣ୍ଡସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ମୁଖ୍ୟ ଅତିଥି ଭାବେ ଧରମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପଞ୍ଚାୟତ ପଡ଼ିଆଠାରେ ପତାକା ଉତ୍ତୋଳନ କରିଥିଲେ। ଧରମଗଡ଼ ତହସିଲଦାର, ବିଡ଼ିଓ, ଥାନା ଭାରପ୍ରାପ୍ତ ଅଧିକାରୀ, CDPO, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ଶିକ୍ଷା ବିଭାଗ, ଜଳ ପରିମଳ ବିଭାଗ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସରସ୍ୱତୀ ବିଦ୍ୟାମନ୍ଦିରର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଗୋପବନ୍ଧୁ ଦାସ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉପଜିଲ୍ଲାପାଳ ଅଭିଭାଷଣରେ କହିଥିଲେ ଯେ ଧରମଗଡ଼ କୃଷି କ୍ଷେତ୍ରରେ ଓଡ଼ିଶାରେ ସୁନାମ ଅର୍ଜନ କରିଛି। ଭାତହାଣ୍ଡି ଭାବେ ଧରମଗଡ଼ ପରିଚିତ ହୋଇଛି। କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ ଓ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ତଥା ସ୍ୱପ୍ନର ଦିନ। ଆମେ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବହୁ ବର୍ଷର ସଂଘର୍ଷ ପରେ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିପାରିଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନ ପାଇଁ ଆମ ଦେଶ ଭାରତ ସ୍ୱାଧୀନ ହୋଇଛି, ସେମାନେ ଆମର ଚିରସ୍ମରଣୀୟ ଓ ଚିର ନମସ୍ତେ। ଏହି ତ୍ରିରଙ୍ଗା ପତାକା ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରତୀକ। ସ୍ୱାଧୀନତାର 74 ବର୍ଷ ମଧ୍ୟରେ ଆମ ଭାରତବର୍ଷ ସକଳ କ୍ଷେତ୍ରରେ ବିକାଶ ଲାଭ କରି ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ଅବସରରେ ଭାରତ ଭୂଖଣ୍ଡରେ ଆମ ଜିଲ୍ଲା କଳାହାଣ୍ଡି ମଧ୍ୟ ବିକାଶର ନବୋଦିତ ସୂର୍ଯ୍ୟର ଆଲୋକରେ ଉଦ୍ଭାସିତ ହୋଇଛି। ଶିକ୍ଷା, ସ୍ଥାନ, ଗମନାଗମନ ଏବଂ ମୌଳିକ ସୁବିଧା ସୁଯୋଗ ପ୍ରତ୍ୟେକ ନାଗରିକ ସନ୍ତୋଷଜନକ ଭାବେ ପାଇପାରୁଛନ୍ତି। କଳା, ସଂସ୍କୃତି, ସାହିତ୍ୟ ଏବଂ ଐତିହ୍ୟର ପୁଣ୍ୟପୀଠ କଳାହାଣ୍ଡି ମାଝି ରେଣ୍ଡୋ ମାଝି ପରି ଜଣେ ବୀର ସନ୍ତାନଙ୍କୁ ଜନ୍ମ ଦେଇଛି। ଏହି ବୀର ସହିତ ରେଣ୍ଡୋ ମାଝି ବିଲ୍ପବରେ ଅଂଶଗ୍ରହଣ କରି ବୀର ଗତିକୁ ପ୍ରାପ୍ତ ହୋଇଛନ୍ତି, ଯାହା କଳାହାଣ୍ଡି ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଛି। ଉପଜିଲ୍ଲାପାଳ ଚିକିତ୍ସାଳୟ, ସବ୍ଜେଲ, ଯଶୋଦା ଅନାଥ ଆଶ୍ରମକୁ ଯାଇ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଧରମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN News।